ଆଜ୍ଞା, ମୃତ୍ୟୁ ତ ଆମକୁ ସନ୍ଦେହ ଲାଗୁଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି, ସେଥିପାଇଁ ଆମେ ଗୋଟେ ଜଗତସିଂହପୁର IIC ଗୋଟେ ଲିଖିତ ଆକାର ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଯେ ଆପଣ ଗୃହ ବିଭାଗରେ ଅଛନ୍ତି, ଏ କେସ୍ଟା ଗୋଟିଏ ତଦାରଖ କରି ନିଶ୍ଚିନ୍ତ ଆର ଆମକୁ ଉଚିତ ନ୍ୟାୟ ମିଳିବା ଦରକାର। ଆଉ କ'ଣ କହିବି, ମୁଖ୍ୟମନ୍ତ୍ରୀକି ନିବେଦନ କରୁଛି, ପୋଲିସ ସନ୍ଦେହ ହେଉଛି ଯେ ପୋଲିସ ହେଉଛି ବାଡ଼େଇକି ମାରି ଦେଉଛନ୍ତି। ନା, ସେମିତି କିଛି ଆଗରୁ ଆଜ୍ଞା ନଥିଲା। ସିଏ ମୋର ପୁତୁର ହେବେ, ସେ ବହୁତ ଭଲ ପିଲା, ସେମିତି କିଛି ଆଗରୁ କେଉଁ ଥାନାରେ ବି ଗୋଟେ କେସ୍ ବି ତାଙ୍କ ନାଁରେ ନାହିଁ। ପୋଲିସ କେଉଁଠୁ ପାଇଲା ତ ମୁଁ ଜାଣିନି, କିନ୍ତୁ ଆମର ସନ୍ଦେହ ହେଉଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି। ଯଦି ବା ସିଏ କହୁଛନ୍ତି ଆକ୍ସିଡେଣ୍ଟ, ଯଦି ପୋଲିସ ବାଡ଼େଇଛନ୍ତି, ଆମେ ରାତି 10:30 ବେଳେ ଜାଣିଲୁ। ତା ଜୀବନରେ ଆଜି ପର୍ଯ୍ୟନ୍ତ କୌଣସି କ୍ରାଇମ୍ରେ ସଂଶ୍ଲିଷ୍ଟ ନୁହେଁ, କି କାହା କତିକି ସେ ଯାଏ ନା, ତା ଡ୍ୟୁଟି ଭଲ ତ ସିଏ ଭଲ। ଗତକାଲି ସନ୍ଧ୍ୟା ଦିନତମ ମୋ ପୁଅ ଘରେ ଅଛି, ସନ୍ଧ୍ୟା ସମୟରେ ତା'ର ଜଣେ PICD ସାଥୀ, ସିଏ କୁଆଡ଼େ ମୁଁ ତାଙ୍କ ଘରେ ବୁଝିଲି ସିଏ ନାହିଁ, ଘରେ ନଥିଲା, ଗାଁରୁ ଆସି ତାକୁ ଗାଡ଼ିରେ ବସେଇ ନେଇକି ଗଲା। କୁଆଡ଼େ ଗଲା ମୁଁ ଆଉ ତା'ର ସନ୍ଧାନ ପାଇଲି ନାହିଁ। ମୋ କାମରେ ମୁଁ ଗଲି, ରାତି 8:00 ସମୟରେ ଖବର ପାଇଲି ଯେ ମୋ ସାନ ଭାଇ କେଉଁଠୁ ଶୁଣିକି କହିଲା ଯେ ଆକ୍ସିଡେଣ୍ଟ ହେଇଛି, ମନୋରଞ୍ଜନ ଗିଡ଼ିର ଆକ୍ସିଡେଣ୍ଟ ହେଇଛି। ଆରେ ମନୋରଞ୍ଜନ ଗିଡ଼ିରେ କେଉଁଠି ଆକ୍ସିଡେଣ୍ଟ ହେଲା, କେମିତି ହେଲା, ନା ଆମେ ପାଉନୁ ପତା। ସେହି ସମୟରେ କ'ଣ ହେଇଛି ନା, ମୁଁ ପୁଅ 8:30 ଘରକୁ ଫେରେ, ଅପେକ୍ଷା କଲି, ଅପେକ୍ଷା କଲା ପରେ ମୋର ଜଣେ ଆମର କଲୋନୀ ପିଲା ବାବୁ ବୋଲି ସିଏ ମୋତେ ନେଇକି ଗଲା ସମୁଦ୍ରକୂଳ ଆଡ଼େ ଖୋଜିବା ପାଇଁ। ଖୋଜିବା ସମୟରେ ଆମର କଲୋନୀର ଶଙ୍କର ସିଂ ସିଏ ଫୋନ୍ କଲା, ଭାଇ ତୁମେ କେଉଁଠି? ମୁଁ କହିଲି ମୁଁ ଅଛି ସମୁଦ୍ରକୂଳେ। ନା ଆସ, ଖବର ମିଳିଲାନି। ମୁଁ ଆରେ କେଉଁଠି ଖବର ମିଳିଲା, ଭଲରେ ଅଛି ନା? ଭଲରେ ଅଛି।